ନମସ୍କାର। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ସେଇ ଜଗନ୍ନାଥଙ୍କ ବିଷୟରେ ସୁନ୍ଦର କାହାଣୀଟେ ଶୁଣିବା। ପୁରୀରେ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ସେ ସବୁବେଳେ କହୁଥିଲେ, ମୋ ପାଖରେ ସବୁ କିଛି ଅଛି, ମୋତେ ଭଗବାନଙ୍କର ଆଶୀର୍ବାଦ ଦରକାର ନାହିଁ। କିନ୍ତୁ ଗାଁର ଲୋକ ତାଙ୍କୁ କହୁଥିଲେ ଯେ କମ୍ ସେ କମ୍ ଥରେ ତ ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରି ଆସନ୍ତୁ। କିନ୍ତୁ ସେ ହସି ହସି କହୁଥିଲେ, ମୂର୍ତ୍ତି ମୋତେ କ'ଣ କରିବ? ସେ ଗୋଟିଏ ରାତିର ସ୍ୱପ୍ନ ଦେଖିଲେ। କଳା ଅନ୍ଧାର ମଧ୍ୟରେ ବଡ଼ ବଡ଼ ଚକ୍ଷୁ ଦେଖାଗଲା। ଭୟଙ୍କର ଶବ୍ଦ ଶୁଣିଲେ। ଅହଙ୍କାର ମଣିଷକୁ ନଷ୍ଟ କରେ, ଅହଙ୍କାର ମଣିଷକୁ ନଷ୍ଟ କରେ। ସେ ଉଠିପଡ଼ି ଝାଳରେ ଭିଜି ଯାଇଥିଲେ, କିନ୍ତୁ ସେ କାହାକୁ କିଛି କହିନଥିଲେ। ପରଦିନ ତାଙ୍କ ଦୋକାନରେ ନିଆଁ ଲାଗିଗଲା। କିଛି ଦିନରେ ଧନ, ଘର, ସମ୍ମାନ ସବୁ କିଛି ହରାଇ ବସିଲେ। ସେ ବୁଝିପାରୁନଥିଲେ ଯେ ଏମିତି କାହିଁକି ହେଉଛି। ଶେଷରେ କାନ୍ଦୁଥିବା ଅବସ୍ଥାରେ ସେ ପୁରୀ ମନ୍ଦିରକୁ ଗଲେ। ସିଂହଦ୍ୱାର ଆଗରେ ମୁଣ୍ଡ ନୁଆଁଇ କହିଲେ ଯେ, ହେ ପ୍ରଭୁ, ମୋତେ କ୍ଷମା କରିଦେବ। ସେଇ ମୁହୂର୍ତ୍ତରେ ମନ୍ଦିରରେ ଘଣ୍ଟି ଜୋରସୋର ବାଜି ଉଠିଲା। ଲୋକମାନେ କହିଲେ ଯେ, ଆରେ ଆପଣଙ୍କୁ ତ ପ୍ରଭୁ ଡାକିଛନ୍ତି। ସେହି ଦିନ ପରେ ସେହି ବ୍ୟକ୍ତି ସବୁ କିଛି ଛାଡ଼ି ଭଗବାନଙ୍କ ସେବାରେ ଲାଗିଗଲେ। କିନ୍ତୁ ଜଗନ୍ନାଥ ଭକ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଭକ୍ତଙ୍କର ଅହଙ୍କାରକୁ କେବେ ସେ ସହି ନଥାନ୍ତି।